ଆଜିର ପ୍ରଥମ ପ୍ରଶ୍ନ କଦଳୀ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଅପସନ୍ ଏ ରୁଷିଆ, ଅପସନ୍ ବି ମାଲେସିଆ, ଅପସନ୍ ସି ଭାରତ, ଅପସନ୍ ଡି କାମ୍ବୋଡିଆ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାମ୍ବୋଡିଆ। କଦଳୀ କାମ୍ବୋଡିଆ ଦେଶର ରାଷ୍ଟ୍ରୀୟ ଫଳ ଅଟେ। ପରବର୍ତ୍ତୀ ପ୍ରଶ୍ନ ଗୁଗୁଲକୁ ଗୋଟିଏ ମିନିଟରେ ସମୁଦାୟ କେତୋଟି ପ୍ରଶ୍ନ ପଚରା ଯାଇଥାଏ? ଅପସନ୍ ଏ 25 ଲକ୍ଷ, ଅପସନ୍ ବି 27 ଲକ୍ଷ, ଅପସନ୍ ସି 37 ଲକ୍ଷ, ଅପସନ୍ ଡି 35 ଲକ୍ଷ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 35 ଲକ୍ଷ। ଗୁଗୁଲକୁ ଗୋଟିଏ ମିନିଟରେ ସମୁଦାୟ 35 ଲକ୍ଷ ପ୍ରଶ୍ନ ପଚରା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ବିଶ୍ୱର କେଉଁ ଦେଶରେ ଦୁନିଆର ସବୁଠାରୁ ଲମ୍ବା ଗୁମ୍ଫା ଅଛି? ଅପସନ୍ ଏ ରୁଷିଆ, ଅପସନ୍ ବି ଇରାନ, ଅପସନ୍ ସି ଭିଏତନାମ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଏତନାମ। ବିଶ୍ୱର ଭିଏତନାମ ଦେଶରେ ଦୁନିଆର ସବୁଠାରୁ ଲମ୍ବା ଗୁମ୍ଫା ଅଛି। ପରବର୍ତ୍ତୀ ପ୍ରଶ୍ନ ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଦ୍ୱୀପ ଅଛି? ଅପସନ୍ ଏ ଜାପାନ, ଅପସନ୍ ବି ଆମେରିକା, ଅପସନ୍ ସି କାନାଡ଼ା, ଅପସନ୍ ଡି ସ୍ୱିଡେନ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ୱିଡେନ। ବିଶ୍ୱର ସ୍ୱିଡେନ ଦେଶରେ ସବୁଠାରୁ ଅଧିକ ଦ୍ୱୀପ ଅଛି। ପରବର୍ତ୍ତୀ ପ୍ରଶ୍ନ ଲିଟି ଚୋଖାର ଉତ୍ପତ୍ତି ଭାରତର କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ ଏ କେରଳ, ଅପସନ୍ ବି ଓଡ଼ିଶା, ଅପସନ୍ ସି ଆସାମ, ଅପସନ୍ ଡି ବିହାର। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିହାର। ଲିଟି ଚୋଖାର ଉତ୍ପତ୍ତି ଭାରତର ବିହାର ରାଜ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ କେଉଁ ଦେଶରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ? ଅପସନ୍ ଏ ରୁଷିଆ, ଅପସନ୍ ବି ନରୱେ, ଅପସନ୍ ସି ଭୁଟାନ, ଅପସନ୍ ଡି ସ୍ୱିଡେନ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନରୱେ। ନରୱେ ଦେଶରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ବିଶ୍ୱର ଏମିତି କେଉଁ ଦେଶ ଯିଏ ବଟମର ଆବିଷ୍କାର କରିଥିଲା? ଅପସନ୍ ଏ ଆମେରିକା, ଅପସନ୍ ବି ଭାରତ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାକିସ୍ତାନ। ପାକିସ୍ତାନ ଦେଶ ବଟମର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ କେଉଁ ଦେଶର ମୁଦ୍ରାକୁ ପାଉଣ୍ଡ ବୋଲି କୁହାଯାଇଥାଏ? ଅପସନ୍ ଏ ନେପାଳ, ଅପସନ୍ ବି ଶ୍ରୀଲଙ୍କା, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଂଲଣ୍ଡ। ଇଂଲଣ୍ଡ ଦେଶର ମୁଦ୍ରାକୁ ପାଉଣ୍ଡ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ କେଉଁ ଦେଶର ରେଳ ବ୍ୟବସ୍ଥା ସବୁଠାରୁ ବଡ଼ ରେଳ ବ୍ୟବସ୍ଥା ଅଟେ? ଅପସନ୍ ଏ ଆମେରିକା, ଅପସନ୍ ବି ଭାରତ, ଅପସନ୍ ସି ଚୀନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। ଆମେରିକା ଦେଶର ରେଳ ବ୍ୟବସ୍ଥା ସବୁଠାରୁ ବଡ଼ ରେଳ ବ୍ୟବସ୍ଥା ଅଟେ। ପରବର୍ତ୍ତୀ ପ୍ରଶ୍ନ କେଉଁ ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିଯାଇପାରେ? ଅପସନ୍ ଏ ବିଲେଇ, ଅପସନ୍ ବି ଗାଈ, ଅପସନ୍ ସି ହାତୀ, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁକୁର। କୁକୁରକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ ଭାରତର କେଉଁ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ରାଜସ୍ଥାନ, ଅପସନ୍ ବି ଗୁଜରାଟ, ଅପସନ୍ ସି କେରଳ, ଅପସନ୍ ଡି ଓଡ଼ିଶା। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ।
ଭାରତର କେରଳ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଯେଉଁଠାରେ ଗୋଟିଏ ବି ଗାଈ ଦେଖିବାକୁ ମିଳନ୍ତି ନାହିଁ? ଅପସନ୍ ଏ ନ୍ୟୁଜିଲାଣ୍ଡ, ଅପସନ୍ ବି ଆମେରିକା, ଅପସନ୍ ସି ଜାପାନ, ଅପସନ୍ ଡି ସିରିଆ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିରିଆ। ସିରିଆ ଦେଶରେ ଗୋଟିଏ ବି ଗାଈ ଦେଖିବାକୁ ମିଳନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସାଇକେଲର ଆବିଷ୍କାର କରିଥିଲା? ଅପସନ୍ ଏ ଆମେରିକା, ଅପସନ୍ ବି ରୁଷିଆ, ଅପସନ୍ ସି ଭାରତ, ଅପସନ୍ ଡି ଜର୍ମାନୀ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜର୍ମାନୀ। ବିଶ୍ୱର ଜର୍ମାନୀ ଦେଶ ସାଇକେଲର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସବୁଠାରୁ ଅଧିକ ଅଣ୍ଡା ଦେଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଫିଲୁ ପକ୍ଷୀ, ଅପସନ୍ ସି କୋଇଲି, ଅପସନ୍ ଡି କାଉ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫିଲୁ ପକ୍ଷୀ। ଫିଲୁ ପକ୍ଷୀ ସବୁଠାରୁ ଅଧିକ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେମ୍ବୁ। ଲେମ୍ବୁ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ।